ରାୟଗଡ଼ା ଜିଲ୍ଲାର ଗୁଣପୁର ଏକଲବ୍ୟ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ ଆଇନ ସଚେତନତା ଶିବିରରେ ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମହମ୍ମଦ ଶେଖ କ୍ୱାଇସି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ସବ୍ଜଜ୍ ସନ୍ତୋଷ କୁମାର ମହାପାତ୍ର, ଏସ୍ଡିଜେଏମ୍ ଶାନ୍ତଶ୍ରୀ ମହାନ୍ତି, ଗୁଣପୁର ବାର୍ ଆସୋସିଏସନର ସଭାପତି ଉମାଚରଣ ପଟ୍ଟନାୟକ, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ତଥା ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ ଯୋଗ ଦେଇଥିବା ବେଳେ ଏକଲବ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ କୁମାର ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଏହି ଦିନିକିଆ ଆଇନ ଶିବିରରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମହମ୍ମଦ କ୍ୱାଇସି ଆଇନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସବ୍ଜଜ୍ ସନ୍ତୋଷ ମହାପାତ୍ର ଏଫ୍ଆଇଆର୍ ଏବଂ ଅନ୍ୟ ମହିଳା ଆଇନ ଉପରେ ଆଲୋକପାତ କରିଥିଲେ ଏବଂ ବିଶେଷକରି ଛାତ୍ରଛାତ୍ରୀମାନେ ପାଠପଢ଼ା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ବର୍ତ୍ତମାନ ସମୟରେ ମୋବାଇଲରୁ ଭଲ ତଥ୍ୟ ବଦଳରେ ଖରାପ ତଥ୍ୟ ଅଧିକା ଦେଖୁଥିବାରୁ ଛାତ୍ରଛାତ୍ରୀମାନେ ବିପଦଗାମୀ ହେଉଥିବା ଜଣାଇଥିଲେ ଏବଂ ପ୍ରତିଟି ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ ବୋଲି ଜଣାଇଥିଲେ। ଏସ୍ଡିଜେଏମ୍ ଶାନ୍ତଶ୍ରୀ ମହାନ୍ତି ଏବଂ ବାର୍ ସଭାପତି ଉମା ପଟ୍ଟନାୟକ ଆଇନର ବିଭିନ୍ନ ଦିଗ ଉପରେ ତର୍ଜମା କରି ଲୋକଙ୍କୁ ଏ ବାର୍ତ୍ତା ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଶେଷରେ ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ ଧନ୍ୟବାଦ ଦେଇଥିବା ବେଳେ ସୀମାଞ୍ଚଳ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।